ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ ଏଇଟା ତ କମ୍ପ୍ଲିଟ୍ ହୋଇଗଲା, ଏବେ ଦେଖିବା ଢାଙ୍କଣି ଖୋଲିକି। ଏ ଦେଖ ପୁରା ସିଝିକି ଗୋଲ ଗୋଲ ଦେଖାଯାଉଛି, କେତେ ସୁନ୍ଦର ମଣ୍ଡା ପିଠା। ଏବେ ୟାକୁ ଗୋଟେ ଛଡ଼େଇକି ଦେଖିବା, ବୋଉ ଗୋଟେ ଛଡ଼େଇଲ କେମିତି ଦେଖାଯାଉଛି। ଗୋଟେ ଖୋଲ, ଗୋଟେ ଖୋଲ ପ୍ଲେଟ୍ରେ ଟିକେ ଆଣିକି ଗୋଟେ ଛଡ଼େଇକି ଦେଖାଅ ସମସ୍ତଙ୍କୁ। ହାତରେ ଟିକେ ପାଣି ଦିଅ, ନାଇଁ କି ହାତରେ ଟିକେ ପାଣି ଦେଇକି ତାକୁ ବଢ଼ିଆ ସେ ଖୋଲିକି ଦେଖେଇଲ କେମିତି ଲାଗୁଛି। ଟିକେ ଥଣ୍ଡା ହେଲେ ଖାଇବ, ଟିକେ ଥଣ୍ଡା ହେଲେ ବାହାରିଲେ ଭଲ ହବ। ଆମେ ଖାଲି ଦେଖିଦେବା ତା ଭିତରଟା କେମିତି ହେଇଛି। ହଁ ଭିତରଟା ତ ବାହାରିବନି, ଏଇଟା ମୁଁ ଛଡ଼େଇକି ଏବେ ଟିକେ ହାତ ଧୋଇଦେଲି, ନରମ ହେଇଛି ଟିକେ। ଟିକେ ପବନ ବାଜିଲେ ସେ ଟାଣ ହବ, ପବନ ବାଜିଗଲେ ସେ ଟାଣ ହେଇଯିବ। ଏଇ ଦେଖ ଏଇଟା ସୁନ୍ଦର ହେଇଛି। ଭାଙ୍ଗି ପାରିଲ? ନାଇଁ ଭାଙ୍ଗି ପାରିଲ, ଭାଙ୍ଗିବନି ସେ ଏବେ। ହଁ ଭାଙ୍ଗିବ ଟିକେ, ଦେଖନ୍ତୁ ଭିତରେ ପୁରା ବଢ଼ିଆ ହେଇଛି ଆଉ। ତ ସମସ୍ତେ ଖାଆନ୍ତୁ, ମଜା ନିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା, ଧନ୍ୟବାଦ।